ଆଗରେ ପାଣି ପକେଇକି କହିଲେ ଯିବ ନା ଏପଟେ ରହିବ ବାରଟା ଏଇଠି ଦଶଟା ତିନି ଦଶଟା ଏମିତି ପଳେଇ ଆସିଲେ ବାରଟା ଆଣିଲାଣି ଏପଟୁ ହିଁ ତମେ ଇଏରେ କରିକି ପକେଇବାର ଅଛି, ମୂଳକୁ ମୂଳକୁ ପକେଇବାର ଅଛି, ପାଣି ମଡ଼େଇ ଦେବ, ପାଣି ମଡ଼େଇ ଦେଇକି ତାପରେ ମୂଳକୁ ମୂଳକୁ ପକେଇବାର ପଡ଼ିବ। ମୂଳକୁ ମୂଳକୁ ପକେଇଲେ ଏକା ହବ। ତମର ଚେରରେ ବାଙ୍କଡ଼ା ହେଇକି ଇଏ ଯାଉଛି, ମେନ୍ ଚେରରେ ତ ଏଥର ଯାଉଛି ମେନ୍ ଚେରଟା। ଉଠ ଖାଲି ଉଠେ କ'ଣ ମୋତେ ଦେବ।